ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼ି ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ମଧ୍ୟ ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନାର୍ଯ୍ୟପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ। ଆପଣ ଏକା ନୁହନ୍ତି, ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ମିସ୍ ଶ୍ରବଣ କୁମାର। ଗରିବ ଅସହାୟଙ୍କୁ ଥଇଥାନ ଏବଂ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ମାଳମାଳ ଯୋଜନା, ଏହାକୁ ପ୍ରଚାର ପ୍ରସାର ପାଇଁ ମଧ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବେଳେବେଳେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଙ୍ଗସର ଗାଁର କାମ୍ପ ନାୟକଙ୍କ ପରିବାର ପାଇଁ ଏହି ଯୋଜନାଗୁଡ଼ିକ ଯେମିତି ସାତ ସପନ ପାଲଟି ଯାଇଛି। କାମରେ ଲାଗି ପଡ଼ିଥିବା ଏ ଛୋଟିଆ ପିଲାଟି ରଶ୍ମିତା, ବୟସ 12 ବର୍ଷ। ହେଲେ ବିଲରେ ଧାନ ତଳି ଓପାଡ଼ିବା, ତଳି ବୋହିବା ଓ ଧାନ ଗଛ ରୋଇବାରେ ସେ ଅନ୍ୟ ମହିଳାମାନଙ୍କଠାରୁ କେଉଁଥିରେ ବି କମ୍ ନୁହେଁ। କଳ ହାତରେ ଖରା ବର୍ଷାକୁ ଖାତିର ନ କରି ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ କଲେ ତାକୁ ମିଳେ ମାତ୍ର 100 ଟଙ୍କା। ତେବେ ଏ ବୟସରେ ପାଠପଢ଼ା ଛାଡ଼ି ସେ କାହିଁକି କାମ କରିବାକୁ ଆସୁଛି? 12 ବର୍ଷର ନାବାଳିକା ରଶ୍ମିତା ଏବେ ପାଠପଢ଼ା ବୟସରେ ପାଠପଢ଼ା ଛାଡ଼ି ଧାନ ବିଲରେ ଏବେ କାମ କରୁଛନ୍ତି, କ'ଣ ରହିଛି ତାଙ୍କ ପଛର କାହାଣୀ? ପାଠ ପଢ଼ିବା ମୋର ଇଚ୍ଛା ଥିଲା, ବାପା ମାଆର ଦେହ ଖରାପ ରହିଲେ, ଯେବେଠୁ ବାପା ମାଆର ଦେହ ଖରାପ ହେଲା ସେବେଠୁ ପାଠପଢ଼ା ଛାଡ଼ିକି ଯାଇଛି, ଦୁଃଖ କଷ୍ଟରେ ଚଳୁଛି, ରୋଜଗାର ଗଲେ କିଏ ନା। ଝିଅ ରଶ୍ମିତାଙ୍କ କାନ୍ଧରେ ପରିବାରର ବୋଝ, ମା ଦୃଷ୍ଟିହୀନ, ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ, ପାଠପଢ଼ା ଛାଡ଼ି ମୂଲ ଲାଗିଲେ ତିନି ପେଟ ପୁରେ। ଏକମାତ୍ର ନାବାଳିକା ଝିଅର ରୋଜଗାର ଉପରେ ନିର୍ଭର କରେ ଏହି ପରିବାର। ଝିଅ ଗାଁ ଗାଁ ବୁଲି କାମ କରିଥାଏ, ଯାହା ମିଳେ ସେଥିରେ କଷ୍ଟେ ମଷ୍ଟେ ଚଳିଥାନ୍ତି ପରିବାର। ଏପଟେ କଷ୍ଟରେ ପରିବାର ଚଳୁଥିବା ବେଳେ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ସାରିଛି ବାଧକ, ନା ମିଳୁଛି ବାପାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ମାଙ୍କୁ ବିକଳାଙ୍ଗ ଭତ୍ତା। ଘର କହିଲେ ଏହି ଚାଳ ଛପର ଘର ଖଣ୍ଡିକ, ବହୁଦିନ ହେଲା ଛପର ହୋଇନଥିବାରୁ ଚାରିଆଡ଼ୁ ପାଣି ଗଳୁଛି, ପରଘରୁ ଖଣ୍ଡିଆ ପାଲ ଆଣି ତାଳି ପକାଇ କାମ ଚଳୁଛି। ସରକାରଙ୍କ ଇନ୍ଦିରା ଆବାସ, ମୋ କୁଡ଼ିଆ ତଥା ବିଜୁ ପକ୍କା ଘର ଯୋଜନା ସତେ ଯେପରି ରଶ୍ମିତାଙ୍କୁ ଅଟହାସ୍ୟ କରୁଛି। ଆଉ କିଏ ଆମ ଘରକୁ ଆଣିବ, ଇଏ ହେଇକିରି ଅବସ୍ଥାରେ ଚଳୁଛୁ, ଝିଅଟି ଏବେ ଭୋକ ଉପାସରେ ରହିବୁ କେତେ କହିକିରି ଝିଅଟି ଯାଇକି ଆଣିବାରୁ ଟିକେ ଚଳୁଛୁ ଆଉ। ମୁଁ କାମ କରିପାରୁନାହିଁ, ଆଖିକି ଦୁଶିଲା ନାହିଁ, କେତେ ବର୍ଷ 15 ବର୍ଷ ହେଲା ଏଇଠି, ସେ କିଏ ହେଲେ ବଢ଼େଇ ବଢ଼େଇ ମୋର ସାର୍ଟ ଟିକେଟ୍ରେ କେହି ହେଲେ କେଉଁଟା କରିଦେଲେ ନାହିଁ, ନ କରିଦେବାରୁ ସେସବୁ ଧୀରେ ରହିଲି ଆଉ, କେଉଁ କରିବି, କିଏ ତ ଭର୍ତ୍ତା ମିଳୁନାହିଁ। ଆଜ୍ଞା, ଚାଉଳ ପ୍ରତିଶୁଦ୍ଧ ପିଲା ମିଳୁଛି, ସେଇଠୁ ଏକା ଚଳୁଛୁ, ପିଲା ବଡ଼ ବୁଲ ଖଟୁଛି, ବୁଲ ଖଟି ଜାଣିଲେ ଆମେ ଚଳୁଛୁ, ମୋର ଗୋଡ଼ ହାତ ଚଳୁନାହିଁ। ଆଜ୍ଞା, ଧାନ ପଇସା ଆଣିଲେ ତ ଦେଖିବି, ଧାନ ପଇସା ତ ଅଭାବ ନାହିଁ, ଚାଳ ଘର ଚାଇ ଚାଳ କୁଡ଼ିଆ ଘର, ବର୍ଷା ଦିନ ଘର ଦ୍ୱାର ଗଳିଛି ଗଳିଛି, ଆଠ ତାଠି ପାର୍ଲର ଆଗକୁ ପକଉଛୁ। ତାଙ୍କର କିଏ ନାହାନ୍ତି, ତାଙ୍କର ଖାଇବା ପିଇବା ଭଲ ମନ୍ଦ ସେବା ସୂତ୍ର ପାଇଁ କେହି ନାହାନ୍ତି, ମାଆ ତ ଅନ୍ଧୁଣୀ ହେଲା, ବୋପା ତ ପାରାଲିସି ହେଲା, ତାକୁ ଦେବା ନେବା ପାଇଁ କେହି ନାହାନ୍ତି, ତାକୁ ଯଦି ନ ଖଟିବେ ଖାଇବେ କେମିତି, ସବୁବେଳେ କିଏ କାହାକୁ ଦେଇପାରିବନି, ଘର ଦୁଆର କିଛି ନାହିଁ, ଘର ଭାଙ୍ଗା ଦାଦରା ହେଲା, କେହି ନାହାନ୍ତି କହିବା ପାଇଁ ଦେବା ପାଇଁ, ସରକାର ବି କୋଉଟା ଦେଇନାହିଁ। ହେଲେ ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁତାଇ ପଞ୍ଚାୟତର ବେଙ୍ଗସର ଗାଁରେ ବାସ କରନ୍ତି ଏହି ଗରିବ ଅସହାୟ ପରିବାର। ବାପା
ବାମାଙ୍କର ଦୁଇଟି ଝିଅ। ବଡ଼ ଝିଅକୁ କଷ୍ଟେମଷ୍ଟେ ବାହା କରିଥିଲେ କାମ୍ପା ନାୟକ। ବଡ଼ ଝିଅ ବେଳେବେଳେ ବାପା ମାଆଙ୍କୁ ଦେଖିବାକୁ ଆସି କିଛି ସାହାଯ୍ୟ କରି ଚାଲିଯାଏ। ମା ଇଚ୍ଛା ନାୟକ 15 ବର୍ଷ ହେଲା ଦୃଷ୍ଟିହୀନ। ବାପା କାମ୍ପା ନାୟକ 3 ବର୍ଷ ହେଲା ପକ୍ଷାଘାତ ରୋଗରେ ଆକ୍ରାନ୍ତ। ବାପାକୁ ପାରନି ସେ ମାଆକୁ କିଏ ଦେବା ନେବାକୁ ନାହିଁ ବୋଲି ଆସିଛି ଖାଇବା ପିଇବାକୁ ବାପାକୁ ରୋଜଗାର କଲେ ଘର ଚଳିବ ବୋଲି ସେ ଆଉଛି। ବର୍ଷର ଝିଅ ରଶ୍ମିତା ପାଠପଢ଼ା ଛାଡ଼ି ବାପା ମାଆଙ୍କ ପାଇଁ ପାଲଟିଛି ଶ୍ରବଣ କୁମାର। ବାପାଙ୍କୁ ଟେକି ଟେକି ନେବା ଆଣିବା କରିବାକୁ ପଡ଼େ। ମା ବିନା ସାହାରାରେ କେଉଁଆଡ଼କୁ ବି ଯାଇପାରନ୍ତି ନାହିଁ। ବାପା ମାଆଙ୍କ ପାଇଁ ସେ ପୁଅ, ଝିଅ ଏବଂ ଆଶାବାଡ଼ି। ଘରେ ରୋଷେଇ କରିବାଠୁ ଆରମ୍ଭ କରି ବାପା ମାଆଙ୍କୁ ଗାଧୋଇ ଦେବା, ଖାଇବାକୁ ଦେବା, କୂଅରୁ ପାଣି କାଢ଼ିବା ଆଦି ସବୁ କାମ କରିବାକୁ ପଡ଼େ। ନିରୀହ ଆଖିରେ ସେମାନଙ୍କୁ ଦେଖି ମନକୁ ବୁଝାଇ ଲାଗି ପଡ଼ନ୍ତି ପୁଣି ତାଙ୍କ କାମରେ। ବାପା ପାରନ୍ତି ସେ ହେଇଗଲା ଭଲ କାମ ନା କହିଲେ କି ହେଲେ ଶୁଣୁନାହାନ୍ତି। କାମ ମିଳିଲେ ଯାଉଛି, ନଗଲେ ବାପା ରହୁଛି। ପଇସା ପତ୍ର ନା ବାପାକୁ ଦେଖେଇବ। ସରକାରଙ୍କର ପ୍ରତ୍ୟେକ ଯୋଜନା ଏଠି ଯେମିତି ରଶ୍ମିତାର ପରିବାରଙ୍କୁ ପରିହାସ କରୁଛି, କେବେ ଦୃଷ୍ଟି ପଡ଼ିବ ସରକାରଙ୍କର ଏଇ କୁଡ଼ୁତେଇ ପଞ୍ଚାୟତର ବେଙ୍ଗସର ଗାଁକୁ? ବାରମ୍ବାର ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଏନେଇ ଆମେ ଭେଟିଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ। ସେ କହିଛନ୍ତି ଯେ ତାଙ୍କ ଅଧିକାରୀଙ୍କୁ ପଠାଇ ଏହାର ତଦନ୍ତ କରିବେ ଏବଂ ସାହାଯ୍ୟ ପାଇଁ ଉପଯୁକ୍ତ ପଦକ୍ଷେପ ବି ନେବେ। ହଁ, ଆପଣଙ୍କଠୁ ଖବର ପାଇଲା ପରେ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲି। ସେଥିରୁ ସେ ଖବର ନେଇଛନ୍ତି ଯେ ଅନ୍ଧୁଣୀ ମା ତାଙ୍କ ସହିତ ତାଙ୍କର ଏବେ ପ୍ୟାରାଲିସିସ୍ ଥିବା ଫାଦର ଅଛନ୍ତି। ତାଙ୍କର ମାଆଙ୍କୁ ସେ କେତେ ଦିନ ତଳେ ଭତ୍ତା କାର୍ଯ୍ୟକ୍ରମ ଭାରତୀୟ ବ୍ଲାଇଣ୍ଡ ଯେହେତୁ ଫିଜିକାଲି ଚ୍ୟାଲେଞ୍ଜ ତାଙ୍କର ଭତ୍ତା କାର୍ଯ୍ୟକ୍ରମରେ ଭତ୍ତା ତାଙ୍କୁ ମିଳିଛି ସାମାଜିକ ସୁରକ୍ଷା। ଆଉ ଅନ୍ୟ ଦିଗ ପ୍ରତି ଆମେ ଏବେ ଧ୍ୟାନ ଦେବା ପାଇଁ ସମସ୍ତଙ୍କ ଲାଇନ୍ ଡିପାର୍ଟମେଣ୍ଟ ତଥା ମେଡ଼ିକାଲ ସମସ୍ତଙ୍କ ସହିତ ଯୋଗାଯୋଗ କରୁଛୁ। ମେନଲି ସେ ବାପା ମାଆଙ୍କର ସେବା ସହିତ ସେ ଝିଅ ଯିଏ ପାଠ ପଢ଼ୁଥିଲେ ତାଙ୍କର ଦିଗ କେମିତି ଆଗେଇକି ରହିବ ସେଥିପ୍ରତି ପ୍ରଶାସନ ତରଫରୁ ଆମେ ଦୃଷ୍ଟି ଦେବୁ ଏବଂ ସମସ୍ତ ପ୍ରକାର ସହଯୋଗ କରିବୁ। ତାଙ୍କର ଯେକୌଣସି ପ୍ରକାରର ସରକାରୀ ଚିକିତ୍ସା ହେବାକୁ ଅଛି, MKCG ହସ୍ପିଟାଲ ହେଉ, ଭଞ୍ଜନଗର ସବ୍ ଡିଭିଜନାଲ ହସ୍ପିଟାଲ ହେଉ, କେଉଁଠି ବି ତାଙ୍କୁ ସେବାରେ ଯଦି ସାହାଯ୍ୟ ଆସିପାରିବ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଏବଂ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ତା ତରଫରୁ ତାଙ୍କର ଟ୍ରିଟମେଣ୍ଟ ଯଦି କିଛି ଦରକାର ପଡ଼େ ସେଥିପ୍ରତି ଆମେ ଚେଷ୍ଟା କରିବୁ। ଆଶା କରୁଛୁ ଯେ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ କାମ୍ପ ନାୟକଙ୍କୁ ଆର୍ଥିକ ସହଯୋଗ କରି ତାଙ୍କ ଚିକିତ୍ସାରେ ସହାୟତା କରିବେ। ସରକାରୀ ଘର ଖଣ୍ଡିଏ ପ୍ରଦାନ କରି ଏହି ଦୁଃଖୀ ପରିବାରଟିକୁ ସହାୟ ହେବେ, ଫଳରେ ଅବଶିଷ୍ଟ ଜୀବନ ତାଙ୍କର ସୁଖରେ ବିତିପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ